କଣ ହେଲା ବୋଲ ତୋର? ମୋର ପରୀକ୍ଷାରେ ଏଥର 5500 ଟଙ୍କା ଖର୍ଚ୍ଚ ହେଇଗଲା, ଯୋଉଟା କି 1600 ଟଙ୍କାରେ ହବା କଥା। ଫର୍ମ ଫିଲ୍ଅପ୍ ପାଇଁ 1600 ଟଙ୍କା, ସେତିକି ଖର୍ଚ୍ଚ ହବା କଥା। ମୋର ଫର୍ମ ଫିଲ୍ଅପ୍ ପାଇଁ 1600 ଟଙ୍କା, ତା ବାଦ ଇଣ୍ଟର୍ନସିପ୍ ପାଇଁ 1700 ଟଙ୍କା କଲେଜ ନବା କଥା। ମୁଁ ସେଠି ସାର୍ଙ୍କ ଆଗରେ ଫୁଟାଣି ମାରିଦେଲି, ବାଣୀବିହାରରେ ରହୁଛି ଲୋକାଲ। ସାର୍ ସେଠୁ ମୋଠୁ 500 ଟଙ୍କା ଏକ୍ସଟ୍ରା ନେଇଗଲେ। ସେ ଗଲା 2100, 1700 500, 1700 500 2100 ଟି 400 2100, 400 2100 ଗଲା। ତାପରେ ଆସାଇନମେଣ୍ଟ ଲେଖିବା ପାଇଁ ଗୋଟେ ପିଲାକୁ ଦେଲି 400 ଟଙ୍କା। ତାଙ୍କରି ବାପା ମାଙ୍କର ଗୋଟିଏ ପୁଅ। ସିଏ ଗଲା। ତାପରେ ଆସାଇନମେଣ୍ଟ ଗଲା। ଡେଲି କପି କିଣିକି ନେଇକି ଯାଉଛି 300 ଟଙ୍କାର, ନହେଲେ ଏକ୍ଜାମ ହେଇପାରିବନି। ଆଉ ଗାଡି ତେଲ ଫେଲ 100 100 ହେଲେ 5ଟା ଏକ୍ଜାମକୁ 500, ଏମିତି ସେମିତି ହେଇକି 5000 ଗୋଟେ ଗୋଲ ହେଇଗଲା। ଆଉ ମାନେ ବହୁତ ଏକ୍ସପେନ୍ସିଭ ହେଇଗଲା ଏକ୍ଜାମଟା ମୋ ପାଇଁ ଏଥର। ଆଉ ରେଜଲ୍ଟ କଣ ହବ, exam result? Result first paper back, ଯେହେତୁ ସ୍କ୍ୱାଡ ଆସିଥିଲା। ଆଉ ସେକେଣ୍ଡ ପେପରଟା ପାସ୍ ହେଇଯିବି, ବାକି ଆଉ 2ଟା ପେପର ପୁରା 80 ଉପରେ। ଆରେ କଥା। ସ୍କ୍ୱାଡ ଆସିଲାନି।